শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত চতুর্থ স্কন্ধ অষ্টাদশ অধ্যায়। অষ্টাদশরে পৃথুবଳେ সর্বে দুহিলে মহি ভলে। মৈত্রেয় উবাচ কুপিত স্ফুরিত বচন স্বভাবে অরুণলোচন। হেমন্ত পৃথু মুখ চাহি ভয়ে চরণে শির দেই। বিনয়ে করি নানা স্তুতি পুଣି ବୋଲଇ ବସୁମତି। ଧରଣୀ ଉବାଚ ହୋ ନାଥ କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ। ଚିତେ ନ କଳ୍ପେ ଭିନ୍ନ ଭିନେ ପୁଷ୍ପରୁ ମଧୁ କର ଜେନେ। ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ। ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରଇ ଚିତେ ସେ ଯଶ ଲଭିବ କେମନ୍ତେ। ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ। ସେ ସର୍ବ ମୋର ଦେହେ ଥିଲା ଏମନ୍ତେ ତୋର ପିତା ମଲା। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାସିଲେ ସର୍ବକର୍ମ। ଯେତେ ଔଷଧି ବୀଜ ଥିଲା ରାଜା ଯୋଗେ ନାଶ ଗଲା। ଚଉର ଭୟ ରାଜତ୍ୱେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ। କ୍ଷୀଣ ବିରୁଦ୍ଧ ଦେଖି ମୁହିଁ ଭଖିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟେ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମୋତେ ଦୋହନ କର ତୁ ଯୁଗତେ। ଖରିବି ସର୍ବ ଶସ୍ୟ ମୁହିଁ ଯାର ଜୀବନ ଯେଣେ ରହି। ମୁଁ ସର୍ବ କାମ ଧେନୁ ରୂପେ ଶ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର ଧନୁ ଆୟୁଧ ପରିହର। ସୁଷମ କର ମୋର ଗାତ୍ର ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର ବର୍ଷାରେ ପୁରୀ ନିରଧାର। ସରସ ହୋଇ ମୋ ଶରୀର ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ ଜନ୍ତୁ ଏ ଲଭିବେ ଜୀବନ। ମୈତ୍ରେୟ ଉବାଚ ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନୁକୁ ବତ୍ସାରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁଜେ ସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଲା କ୍ଷୀର ସ୍ତନୁ। କ୍ଷୀରେ ପୁରିଲା ବସୁନ୍ଧରୀ ଯେ ସନେ ସିନ୍ଦୁର ଲହରୀ। ଗର୍ଭେ ଯେ ଶସ୍ୟ ବୀଜ ଥିଲା
କ୍ଷୀର ସଙ୍ଗତେ ସଞ୍ଚରିଲା ଶସ୍ୟ ହୋଇଲା ପ୍ରମିତେ ପ୍ରଜାଏ ନେଲେ ଯେଝା ମତେ ପୃଥୁ ଦହନ ଅନ୍ତେ ଦେବେ ସର୍ବେ ଦୁହିଲେ ଯେଝା ଭାବେ ମିଳି ସକଳ ଋଷି ଗଣ ଆନନ୍ଦେ ହୃଷିକ ପାତ୍ରେଣ ଗୁରୁଙ୍କୁ ବସା ରୂପ କରି ଯେ ଯାହା ମତେ ସ୍ତନ ଧରି ଦୁହିଲେ ପୟ ଛନ୍ଦମୟ ଯେ ଭାବେ ତୁଟଇ ସଂଶୟ ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବସା ରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ ସମ ଦୁହିଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ ଅମୃତ ବୀର୍ଯ୍ୟ ଓ ଜବଳ ଦୁହିଲେ ପୟ ସୁନିର୍ମଳ ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବସା କରି ଦୁହିଲେ ଲୌହମୟ ଗାତ୍ରେ ସୁରା ସବ ଆଦି ଯେତେ ବିଶ୍ୱାବସୁଙ୍କୁ ବସା କରି ଗନ୍ଧର୍ବ ଅପସରା ଧରି ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ ଅର୍ଜମା ବସା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବସା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧାରେ ଦୁହିଲେ ଜନ ଉପକାରେ ପୁଣି ମିଳିଲେ ବିଦ୍ୟା ଧରେ ଯେ ଯାହା ପାତ୍ର ଧରି କରେ ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ବାସେ ଯାଇ ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବସା କଳ୍ପି ମନେ ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧାନ ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଜାତୁ ଧାନେ କପାଳ ପାତ୍ରକୁ ଧୋଇଲେ ରୁଦ୍ରଙ୍କୁ ଆଣି ବସା କଲେ ରୁଧିର ମଧ୍ୟ ସେ ଦୁହିଲେ ପିଶାଚେ ଆନନ୍ଦ ହୋଇଲେ ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ବସା ରୂପ କରି ପୟ ଦୁହିଲେ ସ୍ତନ ଧରି ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଲେ ଅତି ବେଗେ ପଶୁଏ ମିଳି ସ୍ତନ ଲାଗେ ବୃଷକୁ ବସା କରି ବେଗେ ତୃଣ ଦୁହିଲେ ଯେଝା ମତେ ପୃଥିରେ ଥିଲେ ଅବା ଯେତେ ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ ଗରୁଡ଼ ବସା କରି ବଳେ କୀଟ ଫଳକୁ ସେ ଦୁହିଲେ ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବସା କରି ସନ୍ତୋଷେ ଦୁହିଁର ସମୟେ କ୍ଷୀର ବରସି ନିଜ ଦେହେ ହିମବନ୍ତକୁ ବସା କରି ଧାତୁ ଦୁହିଲେ ସର୍ବଗିରି ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଘା ହେଲା ଏ ମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲେ ଯେଝା ଭାବେ ଯେତେକ ଲୋକ ମୁନି ଆଦି ଦୁହିଲେ ନିଜାନ ସମ୍ପାଦି
ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ ଯେ ଯାହା ସୁଖେ ପୟ ନେଲେ ସର୍ବେ ତ ଶିଲା ମହି ଭଲେ সকলে লভিলে জীবন দেখ এହାର দেহ ধন্য এ মোর দুহিতা হইব এণে বঞ্চিলে সর্বজীব জীবଙ୍କ জীবদাতা যেণୁ এହାର ପୃଥ୍ୱୀ ନାମ ତେଣୁ ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ জন ପ୍ରଜା ভূমি উপরে নানা দেশে সকল স্থাপিলে হরসে গ্রামাদিপুর যে পতন ঘোষ ব্রজ সবর স্থান আখর খেট যে খর্বট দুর্গ ব্রামাদি যে নির্মিত সে রাজা অতি স্নেহ ভরে সকল জীবଙ୍କୁ নির্ভরে জনଙ୍କୁ পাଳେ পিতা প্রায়ে সকলে রহিলে নির্ভয়ে নিশ্চিন্তে রহিলে সকলে অচল যেসনে নিশ্চলে পৃথু চরিত সুধা বাণী শুনি সংসারু তর প্রাণী ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଦେ ଭାଗବତ।